अष्टम अध्याय श्री भगवानुवाच हसी कहन्ति वासुदेव शुण हे भकत उद्धव हेतु कारण तुही जानी जेते कहिलु परिमाणी ब्रह्मा शंकर आदि देवे मोर निकटे आसी एबे अनेक स्तुति कले पासे वैकुंठ गमन विश्वासे मु एबे देव वाक्य करी अबनी भार अपहरी आउ तो प्रयोजन नाही निज भुवन जीवी मुहि ब्रह्मा वचन इष्ट मोर एणु मनुष्य अवतार तू एबे शुण म विश्वासे आज हूँ शपथ दिवसे एजे महर जदु वंश घोर कंदले जीवे नाश शपथ दिन रात्र काले प्रचंड समुद्र उलळे ए जदु पुरी सिंधु जळे बुड़ी पड़ी बरसा तले मोर निवास मात्र थिब जले द्वारका नाश जीव मु पुण जीवी निज पुरी महिदी शिव हत सिरी लुके हईबे खलबल नासिबे भुवन मंडल शुणी महर तनु त्याग घोर गहन कली जुग ब्रह्मांड मध्य बले पशी भूमि गगने तेज राशि हरिब सर्वजंतु मन तू एबे शुण म वचन दंडे न रह मोर संगे अरण्ये पश जाई बेगे एगोर कली जुग गति लुके हईबे दुष्टमती हिंसा बहिबे एके एके सर्वे म जीवे दुख सुखे अगम्ये करिबे गमन निंदिबे निगम वचन एणु हईबे अल्पायुष पापे सकले जीवे नाश तू एबे छाड़ सुत वित्त दार सेवक प्रेम चित्त सकल कर्म दूर करी मोर चरण चित्ते धरी पृथ्वी करी पर्यटन असत्य देख त्रिभुवन दृष्टि श्रवण वाक्य मने जेते विचार अवधाने ए सर्व मायार संचार एणे विश्वास तू न कर विविध मते चित भ्रमे अंध जे सने घोर तमे संसार भेद बुद्धि करे दुष अदुष न विचारे अकर्म कर्म बोली मणे विकर्म विधि विचारणे एणु मणई गुण दोष भेद व्यवहार बुद्धि भ्रंश वेद वचन एहि मते कर्मानुसारे निज पथे नियत कर्म न करई विकर्म दोष गुण बही निषेध कर्म बोली तारे जेणु पड़ई संसारे एहा तू सुमने विचारी चंचल चित स्थिर करी सर्व इंद्रिय मन रुधि नियत कर्मे देई बुद्धि आत्मा को देख सर्वमये विवेक सुज्ञान उदये समाधि बसी जुग ध्याने आत्मा को देख आत्मज्ञाने एणे संतोष मने रह खंडिबु सकल संदेह जार हृदय दोष गुण भेद न करे विचारण सकल समान देखई विधि निषेध तार नाही बालक बालिका संगते अज्ञाने खेलती जे मते बाल स्वभाव गुण बही संग संग न जानई वितर्क ज्ञानी से ही मते क्रीड़ा करई ए जगते सकल देखई समान एणु न करे वस्तु ज्ञान तू एबे सर्व प्राणी हिते निरते थाओ शांत चिते निरते ज्ञाने मन देई मन निश्चले रख तुही संसार देख म स्वरूपे गंजी नहि भुभव कूपे। श्री उद्धव उवाच
ଏମନ୍ତେ କୃଷ୍ଣର ବଚନ ଶୁଣି ଉଦ୍ଧବ ଖେଦ ମନ। ପ୍ରଣାମ କରି କୃଷ୍ଣ ପାଦେ କହଇ ଶୁକ ଗଦ ଗଦେ। ହେ ମହାଯୋଗୀ ମହେଶ୍ୱର ଦୁର୍ଲଭ ବଚନ ତୁମ୍ଭର। ନ ପଶେ ମହରି ହୃଦୟେ ନଳିନୀ ଦଳେ ଜଳ ପ୍ରାୟେ। ତୁମ୍ଭେ କହିଲ ତ୍ୟାଗ ଗୁଣ ଯେ ଧର୍ମ ସନ୍ନ୍ୟାସ ଲକ୍ଷଣ। କର୍ମ ଜଡ଼ିତ ମୋର ମନେ ସର୍ବଦା ବିଷୟ ଚିନ୍ତନେ। ତୋର ଭକତି ନାହିଁ ଚିତ୍ତେ ମନକୁ ଚିନ୍ତିବି କେମନ୍ତେ। ତୋର ସ୍ମରଣ ଯାର ଦୂରେ କି ରୂପେ ତ୍ୟାଗ ତା ସଂସାରେ। ଯେ କିଛି ତୋହର ଚରଣେ ମୁହିଁ ପୁଛଇ ଦାସ ପଣେ। ମୁଁ ମୂଢ଼ ମାୟା ଜଡ଼ ମତି ଭୂନାଥ ଶୁଣ ଯଦୁପତି। ମୁହିଁ ମହର ଏ ସଂସାର ସକଳ କର୍ମ ହିଁ ମହର। ମହେ ଜଡ଼ିତ ମୋର ଚିତ୍ତ ଏଣୁ ମୁଁ କୈବଲ୍ୟ ବଞ୍ଚିତ। ଅସତ୍ୟ ସୁତ ଦ୍ୱାରା ଧନ ମୋ ମନ କରେ ନିତ୍ୟ ଧ୍ୟାନ। ମାୟା ସଙ୍କଟ ଘୂରେ ଜଡ଼ି ଭବ ବନ୍ଧନେ ଅଛି ପଡ଼ି। ଏ ମୋର ମାୟା ଜାଲ ପାଶ କିଞ୍ଚିତେ ଛେଦ ପିତ ବାସ। ନିଶ୍ଚୟ କରି ନିଜ ଦାସ କହତ ମାର୍ଗ ଉପଦେଶ। ତୁ ଆତ୍ମା ସତ୍ୟ ନିତ୍ୟ ନିଧି ଚଉଦ ଭୁବନେ ପ୍ରସିଦ୍ଧି। ତୁ ବ୍ରହ୍ମ ଜ୍ଞାନ ଗୁରୁ ଦାତା ତ ବିନୁ ନାହିଁ ଅନ୍ୟ କର୍ତ୍ତା। ନାନା ପ୍ରପଞ୍ଚ ବେଦ ବାଦେ କେ ଅଛି ସୁର ସଭା ମଧ୍ୟେ। ବ୍ରହ୍ମାଦି ଦେବଗଣ ଯେତେ ତୋହର ମାୟା ବିମୋହିତେ। ବିଷୟ ଧ୍ୟାନ ଅବିରତ ଏଣୁ ତ ମାର୍ଗେ ସେ ବଞ୍ଚିତ। ସେ ଯେବେ ତତ୍ତ୍ୱ ଅବଧାରି ତ ମାୟା ନ ପାରିଲେ ତରି। ଅଶେଷ ମହିମା ତୋହର ସର୍ବଜ୍ଞ ଜଗତ ଈଶ୍ୱର। ଯେଣୁ ତୁ ଅଷ୍ଟନିଧି ଧାରି ତେଣୁ ତୁ ସର୍ବ ଅଧିକାରୀ। ଅକୁଣ୍ଠ ବୈକୁଣ୍ଠ ମହିମା ବେଦ ନ ଜାଣେ ତୋର ସୀମା। ହେ ଜଗନ୍ନାଥ ନାରାୟଣ ତୋ ପାଦେ ପଶିଲି ଶରଣ। ତୋ ନାମ ଦୁରିତ ଦହନ ମୋ ପାପ କର ବିମୋଚନ। ଉଦ୍ଧବ ବାକ୍ୟେ ଯଦୁମଣି ମନ ହୃଦୟ ତାର ଜାଣି। ଶ୍ରୀ ଭଗବାନୁବାଚ ବୋଲନ୍ତି କମଳ ଲୋଚନ ଉଦ୍ଧବ ଶୁଣ ମୋ ବଚନ। ଯେ ପ୍ରାଣୀ ବେଦ ତତ୍ତ୍ୱ ଜାଣେ ମୋର ମହିମା ପରିମାଣେ। ବିତର୍କେ ଭ୍ରମଇ ସଂସାରେ ଆତ୍ମାକୁ ଆପଣେ ଉଦ୍ଧରେ। ସୁମତି ଆତ୍ମା ଗୁରୁ ପଣେ ଆତ୍ମାକୁ ବୁଝାଇ ଆପଣେ। ଆତ୍ମାରେ କରେ ଆତ୍ମା ଜ୍ଞାନ କେବଳ ଚିତ୍ତେ ଅନୁମାନ। ଆତ୍ମାକୁ ସଳେ ସର୍ବସିଦ୍ଧି ତରଇ ସଂସାର ଜଳଧି। ଜ୍ଞାନ ବୁଝାଇ ଧୀର ପଣେ ଆତ୍ମା ସମାଧି ଅଭ୍ୟାସନେ। ଆତ୍ମାକୁ ଦେଖେ ସର୍ବଭୂତେ ନିର୍ଲେପ ସର୍ବଶକ୍ତି ଯୁତେ। ଏବେ ତା କହିବା ବିଶ୍ୱାସେ ଯେ ପୁରାତନ ଇତିହାସେ। ଯଦୁରାଜନ ଅବଧୂତ ଏବେ ନିଜନଙ୍କ ଚରିତ। ବ୍ରାହ୍ମଣ ଅବଧୂତ ରୂପେ ମିଳିଲେ ନୃପତି ସମୀପେ। ସେ ସର୍ବଭୂତେ ଦୟାପର ନିର୍ଭୟ ନିର୍ମଳ ଶରୀର। ଦେଖି ତାହାଙ୍କ ଦିବ୍ୟ ଜ୍ୟୋତି ବିଶ୍ୱାସେ ପୁଛଇ ନୃପତି। ଶ୍ରୀ ଯଦୁରୁବାଚ ଭୂମୁନି ନମେ ତ ଚରଣେ ଏକାନ୍ତେ ଭ୍ରମୁକି କାରଣେ। ଦୃଷ୍ଟି ଶ୍ରବଣ ଦେହ ବହି ନ ଦେଖି ନ ଶୁଣୁ କି ପାଇଁ। ଏ ସର୍ବ ଲୋକ ଭବ କୂପେ ନିତ୍ୟ ଜଗତ ନାନା ତାପେ। ଏହାଙ୍କ ମଧ୍ୟ ତୁ ଯେ ଥାଇ ସାଧୁ ସୁନ୍ଦର ଦେହ ବହି। କିମ୍ବା ସଂସାର ତାପ ତତେ ନ ବାଧେ ସନ୍ଦେହ ମୋ ଚିତେ।
ଯେମନ୍ତେ ଗଙ୍ଗା ଜଳେ ହସ୍ତି ଅଙ୍ଗକୁ ନ ଲାଗେ ତପତି ସେହି ପ୍ରକାରେ ତର ଦେହ ସ୍ପର୍ଶ ବିହୀନ କିମ୍ବା କହ ଏଥେକେ ବଣ ପ୍ରয়োଜନ ଶୁଣି ଆନନ୍ଦ ହେଉ ମନ ରାଜା ବଚନେ ଅବଧୂତ କ୍ଷଣେ ହଇଲେ ସ୍ତମ୍ଭୀଭୂତ ରାଜାର ମୁଖ ଚାହିଁ ଧୀରେ ବୋଲନ୍ତି ବଚନ ଗଭୀରେ ଅବଧୂତ ଉବାଚ ଶୁଣ ହେ ଯଦୁନୂପବର ଅନେକ ଗୁରୁ ଅଛି ମୋର ଶ୍ରବଣେ ଯେବେ ଇଚ୍ଛା ତୋର ଯାଠାରୁ ଯେ ଦୀକ୍ଷା ମୋହର ଘେନି ମୁଁ ବୁଲଇ ସଂସାରେ କହିବା ଶୁଣ ମନ ସ୍ଥିରେ ପୃଥିବୀ ପବନ ଅନଳ ବାଳକ ଆକାଶ ମଣ୍ଡଳ ରବି ଶଶାଙ୍କ ଆପ ସିନ୍ଧୁ କୁଞ୍ଜର ସର୍ବପୁଷ୍ପ ବନ୍ଧୁ କପୁତ ପକ୍ଷୀ ଗୁରୁ ମୋର ପତଙ୍ଗ ସର୍ପ ଅଜଗର ମୀନ ପିଙ୍ଗଳା ବେଶ୍ୟା ନାରୀ କୁରରୀ ବ୍ରାହ୍ମଣ କୁମାରୀ ହରିଣ ଉର୍ଣ୍ଣ ନାଭି ଭରି ସରକାରକ ମଧୁହାରୀ ଏ ଆଦି କୀଟ ପଶୁ କୃତ 24 ଗୁରୁ ଏହି ମତ ମୁଁ କରି ଅଛି ଗୁରୁ ଏତେ ଶୁଣ ହେ ରାଜା ତୁ ସଚିତେ ଯାହାର ତହୁଁ ଯେବା ଦୀକ୍ଷା ମୁଁ ହିଁ ପାଇଲି ଗୁରୁ ଶିକ୍ଷା ତାହା ମୁଁ ତୋହର ସମ୍ମୁଖେ ଶୁଣ କହିବି ଏକେ ଏକେ ଏ ଜୀବ ଆତ୍ମା ପରବେଶେ ଅଦୃଷ୍ଟ କାରଣ ବିଶ୍ୱାସେ ଦୁଃଖ ପୀଡ଼ିତ କର୍ମ ଫଳେ ସଂସାରେ ଜନ୍ମ ଅବହେଳେ କର୍ମ ଆଦରି ସହେ ଦୁଃଖ କେବେ ନୁହଁ ବିମୁଖ ଦୃଢ଼େ ନ ଛାଡ଼ି ନିଜ ପଥ ଚଞ୍ଚଳ ନ କରିବ ଚିତ୍ତ ଏଣୁ ମୁଁ ଦୁଃଖ ସୁଖ ବହି ଏହା ଶିଖିଲି ପୃଥି ତହିଁ କର୍ମ କଷଣ ସହି ଧୀରେ ଭ୍ରମଇ ସଂସାର ସାଗରେ ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ ଧନ୍ୟ ଜୀବନ ଧନ୍ୟ ତାର ଦୁର୍ଲଭ କର୍ମ ଏବେ ଭାର ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ କେବଳ ଦେହ ମାତ୍ର ଧରି ଇନ୍ଦ୍ରିୟ ତର୍ପଣ ନ କରି ଜ୍ଞାନ ଉଦ୍ଦେଶ୍ୟ ଶୁଦ୍ଧ ମନ ନ କରି ମାୟା ଜଡ଼େ ଛନ୍ନ ଏ ଘେନି ପରଗୁଣ ଦୋଷ ଇନ୍ଦ୍ରିୟ ଭୋଗ ସୁଖ ଲେଶ ଅସତ୍ୟ ଭୋଗ ଯେବେ ଥିବ ସର୍ବଦା ତାହା ନ କରିବ ଦେଖ ପବନ ଏ ଶରୀରେ ବହଇ ଅନ୍ତର ବାହାରେ ସର୍ବତ୍ରେ ବସଇ ଶରୀରେ ଦେହୁ ସର୍ବଗନ୍ଧ ହରେ ଏଣୁ ସକଳ ଦେହେ ଥାଇ ଉଦାସୀ ଜନ ପ୍ରାୟ ହୋଇ କାହାରି ସଙ୍ଗେ ସଙ୍ଗ ନୁହେଁ ସମେ ବସଇ ସର୍ବଦେହେ ଏହା ମୁଁ ପବନେ ବିଚାରି ଶିଖିଲି ଗୁରୁ ଶିକ୍ଷା କରି ଏଣୁ ପବନ ପ୍ରାୟ ହୋଇ ସଙ୍ଗତେ ଥାଇ ନ ମିଶଇ ମେଘ ଯେ ଶୂନ୍ୟ ଜନ୍ମ ହୋଇ ଶରୀରେ ଆକାଶ ଢାଙ୍କଇ ଭ୍ରମୀ ଲୋକଙ୍କୁ ଛାୟା ଦିଶେ ସେ ଯେନେ ଆକାଶେ ନ ମିଶେ ତେସନେ ଆତ୍ମା ଦେହ ତୁଲେ କଦାଚ ନ ମିଶଇ ଭଲେ ଏଣୁ ଆକାଶ ଗୁରୁ କରି ଅବନି ମଧ୍ୟ ଦେହ ଧରି ଆନନ୍ଦେ ଭ୍ରମଇ ସଂସାରେ ସ୍ପରଶ ନ କରି ତାହାରେ ଏଣୁ ଆକାଶ ଗୁରୁ ମୋର ଏବେ ଶୁଣ ନୂପବର ମଧୁର ସୁରୁଚି ବଚନ ଶୁଣି ହରସ ସର୍ବଜନ ତୀର୍ଥ ସ୍ପରଶେ ଲୋକ ବୃନ୍ଦ ଯେ ସନେ ଲଭନ୍ତି ଆନନ୍ଦ ସ୍ନାନ ଦର୍ଶନ କୀର୍ତ୍ତନେ ପବିତ୍ର ହୁଅନ୍ତି ପ୍ରାଣୀମାନେ ସେ ଅନୁଭବେ ମୋର ଶିକ୍ଷା ଜଳୁ ଶିଖିଲି ଗୁରୁ ଦୀକ୍ଷା ତୀର୍ଥର ପ୍ରାୟ ଭବ ବଣେ ଭ୍ରମଇ ଜନ ପରିତ୍ରାଣେ ଦେଖ ତୁମର କଳେ ବର ସୁଦୀପ୍ତ ତେଜ ବଳିଆର କେବଳ ପାତ୍ର ମୋ ଉଦର ଏଣୁ ମୁଁ ଲୁକେ ଭୟଙ୍କର କେବଳ ଧ୍ୟାନ ଯୁଗ ବଳେ ଭୋଜନ କରେ ସର୍ବ ଘରେ ଏଣୁ ମୁଁ ଅଗ୍ନି ଗୁରୁ କରି ଲୁକେ ଭ୍ରମଇ ଦେହ ଧରି ଅଗ୍ନି ଯେ ସନେ ସର୍ବ ଖାଇ ବିଚାରେ ଗୁଣ ଦୋଷ ନାହିଁ ଜନ୍ମ ମରଣ ଜରା ମୃତ୍ୟୁ ଭୟ ଦୁଃଖ ସୁଖ ହେତୁ ଏ ସର୍ବଗୁଣ ବହେ ଦେହ ଜୀବର ନୁହେଁ ପରିଗ୍ରହ ଚନ୍ଦ୍ରର କ୍ଷୟ ବୃଦ୍ଧି ଯେନେ କୃଷ୍ଣ ଶୁକ୍ଳ ପକ୍ଷ ମାନେ ଲୁକଲୁଚନେ ଭ୍ରାନ୍ତି ଦିଶେ ଅକ୍ଷୟ ଏକ କଳା ଶେଷେ ଜୀବର ହେମନ୍ତ ବ୍ୟବହାର ସ୍ୱଭାବେ ଅଜର ଅମର
ଏ ଅନୁଭବେ ଚନ୍ଦ୍ର ଚାହିଁ ଭ୍ରମଇ ଗୁରୁ ଶିକ୍ଷା ପାଇ ଇନ୍ଦ୍ରିୟ ଗଣ ଏ ଶରୀରେ ଭ୍ରମନ୍ତି ବିଷୟ ଗୋଚରେ ଯେଯା ବିଷୟ ଅନୁମାନେ ଭୋଗ କରନ୍ତି ନିଜ ସ୍ଥାନେ ଆତ୍ମାର ସଙ୍ଗ ନାହିଁ ତେନେ ଆଦିତ୍ୟ ଯେସନେ କିରଣେ ସକଳ ସ୍ଥାନୁର ସହରେ ନିର୍ଦୋଷ ନିର୍ଲେପ ବିଚାରେ କାଳରେ ସମସ୍ତ ତେଜଇ ସଞ୍ଚଇ ଦାନେ ଖୁବ ନହିଁ ଏ ଜୀବ ଆତ୍ମା ସର୍ବଦେହେ ଇନ୍ଦ୍ରିୟର ସେ ବଶ ନୁହେଁ ଏ ଅନୁମାନେ ମୋ ବିଚାର ଏଣୁ ମୋ ଗୁରୁ ଦିବାକର ଏ ଭାବେ ଯେତେ ଜନ ଥାନ୍ତି ତାହାଙ୍କୁ ବୋଲି ମହାମତି ଏଣୁ ଏ ସଂସାର ସଙ୍ଗତେ ବିରତି ନ କରିବ ଚିତ୍ତେ ଯେବେ କଳ୍ପିବ ମୋହପାଶ କପୁତ ପ୍ରାୟ ଜୀବନାଶ ଶୁଣ ରାଜନ ତୁ ସମନେ କପୁତ ପକ୍ଷୀ ଗୁରବନେ କପୁତି ସଙ୍ଗେ ସ୍ନେହ ଭରେ ଅରଣ୍ୟ ଗୃହବାସ କରେ କପୁତି ସଙ୍ଗେ ଭୋଗ ଆସେ ଦୃଢ଼େ ଯନ୍ତ୍ରିତ ମୋହ ପାଶେ ନିତ୍ୟ କରନ୍ତି କ୍ରୀଡ଼ା ରଙ୍ଗ ନିମିଷେ ନ ଛାଡ଼ନ୍ତି ସଙ୍ଗ ସ୍ନେହ ବନ୍ଧନ ସଙ୍ଗ ମେଳେ କାଳ ବଞ୍ଚନ୍ତି କୁତୁହଳେ ସଙ୍ଗ ବିଚ୍ଛେଦ ତିଳ ମାତ୍ରେ କେବେ ହେ ନ ଦେଖନ୍ତି ନେତ୍ରେ ଏକତ୍ର ଶୟନ ଭୁଜନେ ଏ ରୂପେ ବିହରନ୍ତି ବନେ କପୁତି ଚିତେ ଯାହା ସ୍ମରେ କପୁତ ଆଣଇ ତତ୍ପରେ ସେବକ ପ୍ରାୟ ଆଣି ଦେଇ ଯାହା ତା ଘରଣୀ ମାଗଇ ଏମନ୍ତେ କେତେ ଦିନ ଗଲା କପୁତି ଗର୍ଭ ଉପୁଜିଲା କେତେକ ଦିନ ଗର୍ଭେ ରହି ଜନ୍ମ ହଇଲା ଡିମ୍ବ ଦୁଇ ପକ୍ଷୀ ପକ୍ଷିଣୀ ସ୍ନେହ ବସେ ଡିମ୍ବ ତାପନ୍ତି ପୁତ୍ର ଆସେ ପୁଣି ହିଁ କିଛି ଦିନ ଅନ୍ତେ ଫୁଟି ବାଳକ ଉପୁଜନ୍ତେ ଅତି କୁମଳ ବେନିକାଏ ଦେଖି ସାନନ୍ଦ ବାପ ମାଏ ସମ୍ଭ୍ରମେ ଚିତେ ସେ କପୁତି ନିରତେ ବାଳକ ପୁଷନ୍ତି ପୁତ୍ରଙ୍କ କୋମଳ ବଚନ ଶୁଣନ୍ତେ ମୁଦ୍ରିତ ଲୋଚନ ପତଙ୍ଗ ଦେଇନ ଆହାର ପାଳନ୍ତି ହୋଇ ସ୍ନେହ ଭର ଏମନ୍ତେ ବେନି ଶିଶୁ ପାଳି ପକ୍ଷୀ ସ୍ୱଭାବେ ରୁମା ବଳି ଉଠନ୍ତେ ବେନି ପୁତ୍ର ଦେହେ ଦେଖି ସାନନ୍ଦ ବାପ ମାଏ ପାଳନ୍ତି ଅତି ସ୍ନେହ ଭରେ ବାଳକ କୋମଳ ଆହାରେ ବିଷ୍ଣୁର ମାୟା ବଳେ ଯନ୍ତ୍ରୀ ପାଳନ୍ତି କପୁତ କପୁତି ଆହାର ଅର୍ଥେ ଏକ ଦିନେ ବନେ ପଶିଲେ ବେନି ଜନେ ଖୋଜନ୍ତି କୋମଳ ଆହାର ଏମନ୍ତେ ଶୁଣ ନୃପବର ପକ୍ଷୀ ବାଳକ ନିଜ ସ୍ଥାନେ ବ୍ୟାଧ ମିଳିଲା ଗୁର ବନେ ବୃକ୍ଷୁ ଉତ୍ତରିବେନି ବାଳେ ବନେ ଚରନ୍ତି ବୃକ୍ଷ ମୂଳେ ଶବର ଦେଖି ତାହା ବେଗେ ଜାଲ ପାତିଲା ଚାରି ଦିଗେ ଉପରେ ବାନ୍ଧିଲା ଦଉଡ଼ି ପକ୍ଷୀଙ୍କି ଆଣିଲା ଘଉଡ଼ି ଆହାର ଦେଇ ଜାଲ ତଳେ ଅନ୍ତରେ ବସିଲା ନିରୋଳେ ପକ୍ଷୀ ବାଳକ ଭୟ ପାଇ ବେଗେ ପଶିଲେ ଜାଲେ ଯାଇ ଆହାର ଦେଖିଲେ ନୟନେ ପଡ଼ିଲେ ଲୁବ୍ଧକ ବନ୍ଧନେ ତକ୍ଷଣେ କପୁତ କପୁତି ଆସି ମିଳିଲେ ବୃକ୍ଷ କତି ତୁଣ୍ଡେ ଆହାର ଦୃଢ଼େ ଧରି ବୃକ୍ଷେ ଲୁଡ଼ନ୍ତି ଅନୁସରି ନ ଦେଖି ଚାହିଁ ଦଶ ଦିଗେ ପୁଣି ଦେଖନ୍ତି ଭୂମି ଭାଗେ ବନ୍ଧନ ଜାଲ ମଧ୍ୟ ଦୃଢ଼େ ବେନି ବାଳକ ଧଡ଼ ପଡ଼େ ଉଡ଼ନ୍ତି ପ୍ରାଣର ବିକଳେ ନାଦ କରନ୍ତି କୋଳାହଳେ ଦେଖି କପୁତି ଦୁଃଖ ଚିତେ ଭୂମିରେ ପଡ଼ି ମହଗତେ ବାଳକ ଦେଖି ଜାଲ ତଳେ କାନ୍ଦଇ ଜୀବନ ବିକଳେ ବାଳକ ସ୍ନେହ ଭର ଆସେ ଡେଇଁ ପଡ଼ିଲା ଜାଲ ପାଶେ ପୁତ୍ରଙ୍କ ମୁଖେ ମୁଖ ଦେଇ ଦେଖି କପୁତ ବିଚାରଇ ମୁଁ ଏବେ ଏକା ବୃକ୍ଷେ ଥାଇ କେମନ୍ତେ ଧରିବିଟି ଦେହି ଏମନ୍ତେ କରଇ ରୁଦନ କ୍ଷଣ କ୍ଷଣ କେ ଅଚେତନ ପଡ଼ଇ ପୁଣ ପୁଣ ତଳେ ପୁଣି ବସଇ ବୃକ୍ଷ ଡାଳେ ପ୍ରାଣୁ ଅଧିକ ମର ସୁତେ ପଡ଼ିଲେ ଶବର ଆୟତେ ପତ୍ନୀ ପଡ଼ିଲା ଜାଲ ମଧ୍ୟେ ପ୍ରାଣ ଧରିବି କେଉଁ ସଧେ ପତ୍ନୀ ମହର ପ୍ରାଣ ସଖା ସେ ମତେ କରିଗଲା ଏକା ତାହାର ଗୁଣ ଅଛି ଯେତେ ଚିତେ ମୁଁ ଧରିବି କେମନ୍ତେ ସେ ମୋର ଜୀବନ ଜୀବତୀ ତା ବିନୁ କିବା ମୋର ଗତି ବିଧି ହଇଲା ବାମ ମୋର ଆପଦେ ବୁଡ଼ିଲା ମୋ ଘର ଏତେକ ଶଣେ ବନେ ରହି ମୋ ପ୍ରାଣ ଥିବା ନ ଯୁଗାଇ ଏ ଘୋର ବନେ ଗୃହୀ ପ୍ରଣେ ମୋ ଜନ୍ମ ଗଲା ଅକାରଣେ ଗୃହ ଆଶ୍ରମେ ମୋ ପିରତି କାମେ ନ ପୁରିଲା ମୋ ମତି ବିଧାତା ମତେ ବାମ ହୁଏ ବନ୍ଧନେ ପଡ଼ିଲେ ମୋ ପୁଏ
ଏ ପତିବ୍ରତା ଶିରୋମଣି ମହର ପ୍ରାଣର ଘରଣୀ। ଆହାର ପାଣି ଯେତେବେଳେ ମୁହିଁ ଭୁଞ୍ଜଇ ବୃକ୍ଷ ଡାଳେ, ତେବେ ସେ ଭୁଞ୍ଜେ ମୋ ଘରଣୀ ମୋ ବିନୁ ନ ଭକ୍ଷଇ ପାଣି। ସେ ମତେ ଛାଡ଼ି ଗୃହ ମଧ୍ୟେ ସ୍ୱର୍ଗେ ଚଳିଲା ମନ ସାଧେ। ସକଳ ସୁଖ ମୋର ଗଲା ପୁତ୍ର ସଙ୍ଗତେ ପତ୍ନୀ ମଲା। ଏମନ୍ତ ବୋଲଇ ବିଳାପେ କାନ୍ଦଇ ଅତି ମନସ୍ତାପେ। ଜୀବନ ନ ପାରିଲା ଧରି ଜାଲେ ପଡ଼ିଲା ହାହା କରି। ଦେଖି ସବର ତୁଷ ମନ ପିଞ୍ଜରେ ଥୋଇଲା ବହନ। କପୁତ କପୁତି ବାଳକ ଘେନି ନ ଚଳଇ ଲୁବ୍ଧକ। ବେଗେ ମିଳିଲା ନିଜ ପୁରେ ଶୁଣ ରାଜନ ତୁ ସଭରେ। ଏ ରୂପେ ସ୍ନେହ ଅବଲମ୍ବୀ ସଂସାରେ ବନ୍ଦୀ ଯେ କୁଟୁମ୍ବୀ। ଦୁଃଖ ସହଇ ଏ ଶରୀରେ ନିତ୍ୟ କୁଟୁମ୍ବ ପୋଷିବାରେ। ନିରତେ ଆକୁଳ ହୃଦୟ ଏଣୁ ବୋଲାଇ ଦୁଃଖମୟ। ଧର୍ମେ ବଞ୍ଚିତ କଳେ ବର ଜନ୍ମଇ ଏ ଘୋର ସଂସାର। ତୁ ଏବେ ବୁଝ ମୋ ବଚନ ହେ ରାଜା ସ୍ଥିର କର ମନ। ଦେଖ ମନୁଷ୍ୟ ଦେହ ମୋର କେବଳ ମୁକତିର ଦ୍ୱାର। ଏ ଦେହ ପାଇ ମହି ତଳେ ହେଳେ ତରନ୍ତି ଭବ ଜଳେ। ଦୁର୍ଲଭେ ପାଇ ଏ ଶରୀର କୁଟୁମ୍ବେ ଦୃଢ଼ ମତି ଯାର। ଦିନ ବଞ୍ଚଇ ଦୁଃଖ ସୁଖେ ଅନ୍ତେ ପଡ଼ଇ କୁମ୍ଭୀ ପାକେ। ଏ ଭାବେ ବୁଝିଲି ସଂସାର ଏଣୁ କପୁତ ଗୁରୁ ମୋର। ଏବେ ତୁ ଶୁଣ ଏକ ଚିତେ ଭାବେ କହିଲି ମୁହିଁ ଯେତେ। ଏ ଭାବେ ଭୁଲଇ ସଂସାର ବୋଲଇ ନିଗମ ଗୋଚର। ଏଣୁ ସଂସାର ପ୍ରାଣୀ ହିତେ ଭଣଇ ବିପ୍ର ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ 82 ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ କପୁତ ଉପାଖ୍ୟାନ ବର୍ଣ୍ଣନେ ନାମ ଅଷ୍ଟମ ଅଧ୍ୟାୟ।